ଦାୟିତ୍ୱ ଆମେ ନିଜେ ପିଲାମାନେ ଆମର ଯେତିକି ସଂଗଠନରେ ଅଛନ୍ ସମସ୍ତେ ବାହାର କରିକରି ନିଜ ହାତ କରୁଛୁ। ଆଉ ଦାୟିତ୍ୱ ଏଥିଲାଗି ଆସିଲା ଆଜ୍ଞା, ଇନେ ରାସ୍ତାରେ ଡେଲି ଆକ୍ସିଡେଣ୍ଟ ହେଉଛେ, ଡେଲି ପ୍ରଶାସନ ସେ ଜିନିଷ୍କେ ଦେଖୁଛେ, ବାକି କିଛି କରବାର ନାହିଁ। ତ ଆମର ମାଇଣ୍ଡକେ ହେଲା କେହି ତ ନାଇଁ କରନ୍, ଏଟଲିଷ୍ଟ ଆମେ ହେଲେ କରସୁଁ। ତ ଏଥିର୍ଲାଗି କଲୁ ଯେ ପ୍ରଶାସନ ଏଥିରୁ ଦେଖୁ ଆଉ ଶିଖୁ ଯେ ରାସ୍ତା ବହୁତ ଜରୁରିଆ ବନାବାର ଲାଗି, ଯଦି ନାଇଁ ବନାଲା ଆଗାମୀ ଦିନରେ ତାର ପ୍ରତିବାଦ ହେବା ଆଉ ଘେରଉ ହେବା। ଆମେ ବିଗତ ସମୟରେ ଆଜ୍ଞା ବହୁତ ମାନେ ଇଆଡ଼େ ଜାନା ଆନା କରଲା ବେଲେ ଦେଖଲୁ ଯେ ବହୁତ ମାନେ ଆକ୍ସିଡେଣ୍ଟ ହେବାର୍କେ ଲାଗୁଛେ, ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଘୋଷିତ ହେଲା ବାଦ ବି ଲୋକ ଡରି ଡରି ଗଲା ବାଦ ବି ତାମାନେ ଆକ୍ସିଡେଣ୍ଟ ହେଇଯାଉଛି। ଆମେ ଏଇ ଜିନିଷ ଚିନ୍ତା କଲୁ କି ଯଦି ଏତିକି କହିବା ସତ୍ତ୍ୱେ ବି କେହି କୌଣସି ଷ୍ଟେପ୍ ନାଇଁ ନେବାର, ତ ଆମେ କମ୍ ଉଦ୍ୟମ ନେଇ କରି ମାନେ ଉଦ୍ୟମ କରିକିରି କେନ୍ତିକରି ତାମାନେ ରାସ୍ତାକେ ଟିକେ ମାତ୍ରାରେ ହେଲେ ବି ତାମାନେ ରିପେୟାରିଂଟା ହଉ, ଯେନ୍ତା ଆକ୍ସିଡେଣ୍ଟଟା କମିପାରୁ ବୋଲି ଚିନ୍ତା କରୁ। ଦାୟିତ୍ୱ ବୋଲିକରି ସବକେର ଆଜ୍ଞା ଜିନିଷ୍ଟେ ଅଛେ, ଆମର ବି ଜିନିଷ୍ଟେ ଅଛେ, ଆମର ବି ଲୋକ ମରୁଛନ୍। କାରଣ ଏଇ ସମ୍ବଲପୁର ବାସିନ୍ଦାରୁ କାରଣ କାଲି ଆମେ ସମ୍ବଲପୁର ରହୁଛୁଁ, ସବେ ରହୁଛନ୍, ବିହାରୀ କଟକିଆ ସବେ ମିଶିକିରି ରହୁଛୁଁ, ବଟ୍ କେହି ଇନୁ ଧ୍ୟାନ ନାଇଁ ଦେବା। କଲେକ୍ଟର ତ କଲେକ୍ଟର, କେହି କେହି କିଛି ଧ୍ୟାନ ନାଇଁ ଦେବାର। ପୁଲିସ ମାନେ କେନ୍ତା ଫାଇନ୍ କାଟି ଦେଉଛନ୍, ଖାଲି ଏନୁ ଆଜ୍ଞା ଠିଆଡ଼ି କରି ହୁରମୁଖିଆ ଫାଇନ୍ କାଟୁଛନ୍, ହେଲମେଟ ନାଇଁ ପିନ୍ଧିଲେ ଯେନ୍ତା ଖାଲି ମାନେ ଦୌଡ଼େଇ ଆଣୁଛନ୍, ପିଟି ଆଣୁଛନ୍, ମାର୍ କାଟୁଛନ୍, ଆଜିକାଲି ଦେଖୁଛନ୍ କର୍ଫ୍ୟୁ ଟାଇମ୍ରେ ଘରୁ ବାହାରିଲେ କେନ୍ତା ପିଟୁଛନ୍। ବେଲେ ସେମାନେ ଇ ଯେନ୍ ମାନେ ହେଲମେଟ ଯେନ୍ ପଇସା ନେଉଛନ୍, ହେ ପଇସାଟା ଯାଉଛେ କେନ୍କେ, କିଛି ଫଣ୍ଡିଂରେ ଆଉଛେ କି ନା ଆସ୍ବା, ହେ ପଇସାଟା ଆଣିକରି ପଜେଇ ଆମକୁ ଦେତେ କି କେନ୍ସି ମାନେ କାହାରି କେନ୍ସି ଗୋଟେ ଯେତେ କଣ୍ଟ୍ରାକ୍ଟର ଅଛନ୍ କି କେନ୍ଦ୍ର ସମ୍ବଲପୁର କେନ୍ ଛୋଟ ମୋଟ କଣ୍ଟ୍ରାକ୍ଟର କାମ କରୁଛନ୍, ସେମାନଙ୍କୁ କଣ୍ଟ୍ରାକ୍ଟ ହେଲେ ଦେଇଦେତେ, ସେମାନେ ଯଦି କରି ନାଇଁ ପାର୍ବା ତ ଦେନ୍ ସେମାନେ କିଛି କାହାକେ ତ କହିତେ କି ଏଇଟା ଆଜ୍ଞା ଆମେ ତୁମକୁ କେଇଟା କଣ୍ଟ୍ରାକ୍ଟ ଦେଉଛୁଁ କି ଯେତେ ଗାଢ଼ା ବାହାରିବା ତୁମେ ସେଇଟା ତୁମର କଣ୍ଟ୍ରାକ୍ଟ ହିସାବରେ ତୁମେ ତୁମର ତୁପ କି କାଣା କରବ, ତ ସେ ଜାଗାରେ ଲୋକଙ୍କର ଜୀବନ ବଞ୍ଚି ପାର୍ତା।